ମହାପ୍ରଭୁ ଟିକେ ଦର୍ଶନ କରିବା ପ୍ରଥମ ଦର୍ଶନ ଯେହେତୁ ଅନେକ କଥା ଭିତରେ ଉଙ୍କି ମାରୁଥିବ ଅନ୍ୟ ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନେବା ମା କୋଉଠୁ ଆସିଛନ୍ତି ମା ଖମ୍ବାରିଆ ଆମେ 30 ଲୋକ ଆସିଛୁ ଖମ୍ବାରିଆ ମହାପ୍ରଭୁଙ୍କ ପାଖକୁ ଯିବେ କ'ଣ ସବୁ ଜଣେଇବେ କ'ଣ ସବୁ ମନରେ ଚାଲିଛି ଏତେ ସମୟର ପ୍ରତୀକ୍ଷା ତ କରିଛନ୍ତି ଆପଣ ସମସ୍ତେ ଭଲରେ ରଖିବେ ସମସ୍ତେ ଡାକିଲେ ଭଗବାନ ରକ୍ଷା କରେ ଦର୍ଶନ କରିଛନ୍ତି ଆସିଥିଲୁ ଦର୍ଶନ ମିଳିଲାନି ପଳେଇଛୁ ଦର୍ଶନ ମିଳିବ ବୋଲି ଆଶା ରଖିଛନ୍ତି ଠାକୁରଙ୍କୁ ଡାକିଛନ୍ତି ଅନ୍ୟ ପ୍ରତିକ୍ରିୟା ମା କୋଉଠୁ ଆସିଥିଲେ ଆମେ ଏଇଠି ମଙ୍ଗଳାଘାଟ ସୁଜତା ନଗର ପୁରୀ ସବୁବେଳେ 12 ମାସ 13 ଜାତ ମାଘ କାର୍ତ୍ତିକ ଅଧିମାସ ପ୍ରଭୁ ଜଗନ୍ନାଥର କରୁଣା ଅଛି ଆମ ପାଖରେ ତାଙ୍କ ଆଶୀର୍ବାଦ ଅଛି ପ୍ରଭୁ ସଂସାର ମଙ୍ଗଳ କରୁତୁ ପରିବାର ମଙ୍ଗଳ କରୁତୁ ପ୍ରଭୁ ତାଙ୍କେ ଚକାଟୋଳା ତାଙ୍କ ଟିକେ ଆମେ କ'ଣ ମାଗିବା ତାଙ୍କେ ତ ସବୁ ଜାଣିଛନ୍ତି ଭଗବାନୀ ଇନ୍ଦି ଶରଦା ବାଲିରେ ଆମେ ଟିକେ ଥାନ ଦିଅନ୍ତୁ ଠାକୁରଙ୍କର କ'ଣ ଭଜନ ଜାଣିଛନ୍ତି ଭଜନ ଜୟ ଜଗନ୍ନାଥ 3 ସଂଧ୍ୟା ବଳେ ଦର୍ଶନ କଲୁ ଆସୁ ଗରୁଡ଼ ପଛରେ ଥାଇ ଧୀର ଚାମ୍ପ ମନି କିସ ଭାବୁଛନ୍ତି ପ୍ରଭୁ କମଳ ନଚନି ଗୋଟି ସୁନାଠିଆ ଚିତା 12 ହାତ ପରିଯନ୍ତେ ଦଣ୍ଡମାଳ ଗୋଟା 13 ହାତ ପରିଯନ୍ତେ କରଡ଼ିଆ ମାଳ ମଥାକୁ ସୁନ୍ଦର ଦୁଷେ ସେବତୀର ଚୂଳ ଗୋଟି ବୈଷମ ଘଟଣୀ ଆନନ୍ଦ ସାଗରେ ପ୍ରଭୁ ବାନ୍ଧୁଛନ୍ତି ବେଣୀ ଶିଶୁପାଳ ପଣ୍ଡାମାନେ ହସ୍ତ ଯୋଡ଼ୁଛନ୍ତି ଧ୍ୟାନ କଲେ ଜଗନ୍ନାଥ ଏଠାରେ ଅଛନ୍ତି ନମ ନମ ତୁଳସୀ ଘୋଷୀ କୃଷ୍ଣ ପିୟସୀ ଶ୍ରୀରାଧା ଗୋବିନ୍ଦ ପାଦେ ପେମଳା ବିଳାସୀ ଜେଜେନା ତୁମର ଦର୍ଶନ କରେ ଆକୁଳସରେ ତମ ନାମ କାମନା ଯେ ପୁରେ ଦୟାକର ଶ୍ରୀହରି ବୋଲାବି ଶ୍ରୀଚରଣ ସଦା ଆସର ରହିବି ନୟନରେ ଦେଖିବି ଗ ବିଜୁଳି ଉପରାସି ନମ ନମ ତୁଳସୀ ଗ ବୃନ୍ଦାବନବାସୀ ନମ ନମ ତୁଳସୀ ଗ ନମ ନାରାୟଣୀ ନମସ୍ତେ ତୁଳସୀ ଦେବୀ ସଙ୍କଟ ଫେରଣୀ ଶ୍ରୀଚରଣ ସଦା ରହୁ ମୋର ଧ୍ୟାନ ନାରାୟଣ ନିଜେ କଲେ ଏଇ ନିବେଦନ ଏତିକି ବିନତି ତମ ଚରଣେ ତୁମର ନିଜ ଗୁଣେ ଅନୁକମ୍ପା କର ମୋର ଠାର କୃଷ୍ଣ ନାମ ଦିନେ ସଦା ମୋର ରଟୁ ଥାଉ ସାଧୁ ସଙ୍ଗେ ହରି କଥା ରସ ଦିନ ଯାଉ କମଳ ଡୋଳା ପ୍ରଭୁ ଲବଣୀ ତୋଳା କେଶବ ଗଳାକୁ 100 କଦମ୍ବ ମାଳା ମୟୂର ଚୂଳ ପ୍ରଭୁ କନେ କୁଣ୍ଡଳ ଶିରେ ଠିଆ ଚିତା ଗୋଟି ଚନ୍ଦ୍ର ଉଜ୍ଜଳ ଭାଲେ ଭୋଲିତା ପ୍ରଭୁ ନ ଲାଗେ ସୁସା କସ୍ତୋରୀ ସବାକୁ ପ୍ରଭୁ ଗଜ ମୁକୁତା ଗଜରେ ମନ ପ୍ରଭୁ ଜଗ ଜୀବନ ଜୀବ ଥିଲା ଯାକ କର ହରି କୀର୍ତ୍ତନ ହରି ସେକୁତ ପ୍ରଭୁ ବଡ଼ାହେ ଗୀତ ସତ୍ୟ ଥିବା ପ୍ରାଣୀ କି ଯେ ଛାଡ଼େ ଅଚ୍ୟୁତ ସାରଙ୍ଗ ପାଣି ପ୍ରଭୁ ସଙ୍ଗେ ଭଉଣୀ ଘେନି ରଥ ବିଜେ କଲ ସିଂହଳ ପାଣି ଉଡ଼ୁଛି ନେତ ପ୍ରଭୁ ଚଢ଼ାନ୍ତି ରଥ ଗେଲେ ଗେଲେ ଚାଲୁଛନ୍ତି ଶ୍ରୀ ଜଗନ୍ନାଥ ପଞ୍ଚମିହାରା ପ୍ରଭୁ ବଡ଼ ଯାତରା ବଡ଼ ଦାଣ୍ଡେ ଢୁଳିଆ ଢୁସର ସୁବର୍ଣ୍ଣ ହୀରା ସବାଙ୍ଗ ଧାଡ଼ି ପ୍ରଭୁ ଦାସୀଙ୍କ ଧାଡ଼ି ଆକାଶରେ ମେଘ ଡାକେ ଘଡ଼ ଘଡ଼ି ମେଘ ଗରଜେ ଢୋଲ ଟମକ ବାଜେ ଚତୁରଙ୍ଗ ବଳରାମ ବାଉଡ଼ା ବିଜେ ବାଉଡ଼ା ଶେଷ ପ୍ରଭୁ ସିପିତ ବାସ ଗୀତରେ ଭଣିଲେ ପ୍ରଭୁ ବଳରାମ ଦାସ ଜୟ ଜଗନ୍ନାଥ ଅତି ସୁନ୍ଦର ଭାବରେ ପୁରା ଲମ୍ବା ପଙ୍କ୍ତି ଗାଇ ଚାଲିଥିଲେ ଅନର୍ଗଳ ଭାବରେ ଯିବା ଅନ୍ୟ ଭକ୍ତଙ୍କର ପ୍ରତିକ୍ରିୟା ନେବା ଆଜ୍ଞା କୋଉଠୁ ଆସିଥିଲେ ହିନ୍ଦୀ ବୋଲେଗା ଆଚ୍ଛା କାହା ସେ ଆଏ ପଶ୍ଚିମ ବଙ୍ଗାଲ ସେ ଆଏ ହେଲେ ଦର୍ଶନ ହୁଆ କଭି ଫର୍ଷ୍ଟ ବାର ଆଏ ହେଁ ଦର୍ଶନ କରନେ ଜୟ ବାବା ଜଗନ୍ନାଥ ଆଚ୍ଛା ଜିନକେ ବାରେ ମେ ଇତନେ ସୁନେ ହେ ଆପନେ ଆଜ ଉନକୋ ଦର୍ଶନ କରେଙ୍ଗେ ୟେ ଜୋ ଅନୁଭୂତି ହେ ୟହାଁ କି ଜୋ ଅନୁଭବ ହେ ଓ କେସା ରହିତା ହେ ବହୁତ ଅଚ୍ଛା ନାମ ସୁନେ ହେ ବହୁତ ଅଚ୍ଛା ହେ ଜଗନ୍ନାଥ ଜୀ କା ଅନୁଭବ ବହୁତ ଅଚ୍ଛା ମତଲବ ଉନକା ନାମ ସୁନେ ହେ ବହୁତ ବଡ଼ା ୟହାଁ ସବସେ ବଡ଼ା ରସୋଇ ଜଗନ୍ନାଥ ଜୀ କା ୟହାଁ କା ନାମ ସୁନେ ହେ ଜଗନ୍ନାଥ ଜୀ କା ମହିମା ବହୁତ ବଡ଼ା ହେ ହମ ଲୋକ ବହୁତ ଦୂର ସେ ଆଏ ହେଁ ଚଲକେ ଦର୍ଶନ କରନେ ଜଗନ୍ନାଥ ଜୀ କା ଜଗନ୍ନାଥ ଜୀ ସବକୁ ଭଲା କରେ କଲ୍ୟାଣ କରେ।